ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ହେ ତେ ନମଃ। ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି 17 ଫେବୃଆରୀ ସୌର ଫାଲ୍ଗୁନ କୁମ୍ଭ 5 ଦିନ ଶୁକ୍ରବାର। ଆଜି ହେଉଛି ବୈଷ୍ଣବ ପଙ୍କଧାର ବିଜୟା ଏକାଦଶୀ। ଆଜି ଚନ୍ଦ୍ର ଧନୁରାଶିରେ ରାତ୍ର 1 ଘଣ୍ଟା 46 ଗତେ ମକର ଅହରାତ୍ର। ନକ୍ଷତ୍ର ପୂର୍ବାଷାଢ଼ା ନକ୍ଷତ୍ର 8 ଘଣ୍ଟା 25 ଗତେ ଉତ୍ତରାଷାଢ଼ା। ନକ୍ଷତ୍ରାଦି ଦେବତା ଜଳ। ତିଥି କୃଷ୍ଣ ଦ୍ୱାଦଶୀ ରାତ୍ର 11:35 ଗତେ ତ୍ରୟୋଦଶୀ ଅହରାତ୍ର। ଯୋଗ ସିଦ୍ଧି ରାତ୍ର 11:40 ଗତେ ବ୍ୟତିପାତ ଅହରାତ୍ର। ରାତ୍ର 1 ଘଣ୍ଟା 46 ମିନିଟ୍ ଗତେ ସିଂହ ରାଶିର। ଘାତ ଚନ୍ଦ୍ର ମିଥୁନ କର୍କଟ ରାଶିର ଏବଂ ରାତ୍ର 11:35 ଗତେ ସିଂହ ଧନୁ କୁମ୍ଭ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ। ଘାତ ନକ୍ଷତ୍ର ନାସ୍ତି। ଘାତ ବାର ବିଛା ଧନୁ ଓ ମୀନ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ କୌଣସି ବି ଶୁଭ କାର୍ଯ୍ୟ କରିବା ନିଷେଧ। ଜାତ ଶିଶୁର ଆଜି ପୂର୍ବାଷାଢ଼ା ନକ୍ଷତ୍ର ଧନୁ ରାଶି ରାତ୍ର 1 ଘଣ୍ଟା 46 ଗତେ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିର। ଯୋଗିନୀର ସ୍ଥିତି ଆଜି ନୈଋତ୍ୟ କୋଣେ ଏବଂ 11:35 ଗତେ ଦକ୍ଷିଣ ଦିଗରେ। ତେଣୁ ଏହି ଦିଗରେ ଆଜି ଯାତ୍ରା ନିଷେଧ। ନିଷିଦ୍ଧ ଖାଦ୍ୟ ଆଜି ପୋଇ ମସୁର ଡାଲି ତୈଳ ଏବଂ ରାତ୍ର 11:37 ଗତେ ବାଇଗଣ ନିଷିଦ୍ଧ। ଆଜିର ଅମୃତବେଳା ଦିବା 7:02 ମଧ୍ୟ ପୁନଃ 7:48 ଗତେ 10:07 ମଧ୍ୟ ପୁନଃ 12:26 ଗତେ 2:45 ମଧ୍ୟ ପୁନଃ 4:18 ଗତେ 5:50 ମଧ୍ୟ ପୁନଃ ରାତ୍ର 7:26 ଗତେ 9:06 ମଧ୍ୟ। ଆଜିର ମାହେନ୍ଦ୍ର ବେଳା ରାତ୍ର 9:06 ଗତେ 9:55 ମଧ୍ୟ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ। ଆଜିର ରାହୁକାଳ ଦିବା 10:36 ଗତେ 12:03 ମଧ୍ୟ। ତେଣୁ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବା ନିଷେଧ। ଆଜିର 12 ବେଳା ଦିବା 9:09 ଗତେ 10:36 ମଧ୍ୟ। କାଳ ବେଳା 10:36 ଗତେ 12:03 ମଧ୍ୟ। କାଳରାତ୍ରି ରାତ୍ର 8:53 ଗତେ 10:26 ମଧ୍ୟ। ବର୍ତ୍ତମାନ ଜାଣିଲେ ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଜାଣିବା ଦ୍ୱାଦଶ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଆଜି ଆପଣଙ୍କର ମନ ଓ ଶରୀର ଦୁର୍ବଳ ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିବ। ଆଜି ଆପଣଙ୍କର ଇନକମ୍ ଠାରୁ ଅଧିକା ଖର୍ଚ୍ଚ ହେବ, ପ୍ରତ୍ୟେକ କାର୍ଯ୍ୟରେ ବାଧା ହେବ। ଆଜି ଆପଣ ଅପଦସ୍ଥ ଅପଯଶର ଶିକାର ହୋଇପାରନ୍ତି, ସମ୍ମାନ ହାନିର ଯୋଗ ରହିଛି। ଶାରୀରିକ ଓ ମାନସିକ ଅସ୍ଥିରତା ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଆଜି ଆପଣଙ୍କର ନାନା ପ୍ରକାର ଘାତ ପ୍ରତିଘାତ ଦେଇ ଆପଣଙ୍କର ଦିନଟି ଅତିବାହିତ ହେବ। ତେଣୁ ଆଜି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କିଛି ଖରାପ ଖବର ହେତୁ ଆଜି ମନ ଚାପଗ୍ରସ୍ତ ହୋଇପାରେ। ଆଜି ଆପଣ ବିବାଦରେ ନ ପଡ଼ିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ଧଳା। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆଜି ଆପଣ ଶ୍ରୀଲାଭ ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ସାଂସାରିକ ଶାନ୍ତି ପାଇବେ, ବ୍ୟବସାୟ କ୍ଷେତ୍ରରେ ଆଜି ସଫଳତା ହାସଲ କରିବେ, ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପାଇବେ, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କର ସମର୍ଥନ ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ସବୁଜ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭରେ ଯୋଗ ରହିଛି। ଆଜି କୌଣସି ସମସ୍ୟା ଯଦି ସମାଧାନ ହୋଇପାରିନାହିଁ ଆଜି କରନ୍ତୁ, ତାହା ମଧ୍ୟ ଆଜି ସମାଧାନ ହୋଇଯିବ। ଉଦ୍ୟମ ଦ୍ୱାରା ଆଜି ସଫଳତା ହାସଲ କରିବେ, ଆୟର ବୃଦ୍ଧି ଘଟିବା ସହିତ ସଞ୍ଚୟର ମଧ୍ୟ ବୃଦ୍ଧି ଘଟିବ, କ୍ଷେତ୍ରରେ ଆଜି ଖ୍ୟାତି ଅର୍ଜନ କରିବେ, ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି ଆଜି ଆପଣଙ୍କର ଦିନଟି ଜମା ବି ଭଲରେ ଯିବ ନାହିଁ। ଆଜି ଆପଣ କଳିକଜିଆ ଅପଦସ୍ଥ ଅପଯଶ ଠାରୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ମନ ଓ ଶରୀର ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ନାଲି। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆଜି ଆପଣ ସାଂସାରିକ କଳହ ଦେଖାଯିବ,
ମନମାଳିନ୍ୟ ଠାରୁ ଦୂରରେ ରହିବା ଆଜି ଭଲ। ବନ୍ଧୁ ବିଚ୍ଛେଦ ମଧ୍ୟ ଘଟିପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିବ। ମାନସିକ ଅସ୍ଥିରତା ହେତୁ କୌଣସି କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯିବ। ଭାଇ ଭଉଣୀ ସାଙ୍ଗସାଥୀଙ୍କ ସହିତ କଳି ଝଗଡ଼ା ମଧ୍ୟ ହୋଇପାରେ। ଆଜି ଦିନଟି ଆପଣ ଅଶାନ୍ତିର ସହ ବିତେଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5। ଶୁଭ ରଙ୍ଗ ସବୁଜ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ ରାଜସମ୍ମାନର ଯୋଗ ରହିଛି। ଆଜି ଆନନ୍ଦିତ ହେବେ, ସୁସମ୍ପର୍କ ସ୍ଥାପନ କରିବେ, ପ୍ରତ୍ୟେକ କ୍ଷେତ୍ରରୁ ଶୁଭଫଳ ପାଇବେ। ସାଙ୍ଗସାଥୀ ଭାଇ ଭଉଣୀଙ୍କର ସମର୍ଥନ ପାଇବେ, ସମ୍ମାନ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଶୁଭ ରଙ୍ଗ ଧଳା। ଏବେ ଜାଣିବା ବିଚ୍ଛାରାଶି ବିଷୟରେ। ଆଜି ଆପଣଙ୍କର ମାନସିକ ଅସ୍ଥିରତା ଏବଂ ଶାରୀରିକ ଦୁର୍ବଳତା ହେତୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କୃତ କାର୍ଯ୍ୟରେ ବାଧାବିଘ୍ନ ଘଟିବ। କୌଣସି ପୁରାତନ ସମସ୍ୟା ସହିତ ଆଜି ଜଡ଼ିତ ହେବାର ସମ୍ଭାବନା ରହିଛି। ଟଙ୍କା ପଇସା ସମସ୍ୟା ରହିବ। ଆର୍ଥିକ ସମସ୍ୟା ଆଜି ଦେଖାଦେଇପାରେ। ମନରେ ନିରାଶ, ପରିବାର କ୍ଷେତ୍ରରେ ଅଶାନ୍ତି, କଳି ଝଗଡ଼ା ଲାଗିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9। ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସର ସହ ଦିନଟି ଅତିବାହିତ ହେବ। ଉତ୍ତମ ଭୂଷଣ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିଛି ଏବଂ ଆଜି ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କର ଖୁସିରେ ଅତିବାହିତ ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ଶୁଭ ରଙ୍ଗ କଳା ଓ ନୀଳ। ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସର ସହ ଆଜି ଦିନଟି ଅତିକ୍ରମ କରିବ। ଆଜି ଉତ୍ତମ ଭୂଷଣ ଓ ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିଛି। ମନରେ ଆନନ୍ଦ ଉଲ୍ଲାସ ଦେଖାଯିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଆଜି ଆପଣଙ୍କର ବାଧାବିଘ୍ନ କିଛି ରହିବ ନାହିଁ। ଆପଣ ଆଜି ଖୁସିରେ ଦିନଟି ଅତିବାହିତ କରିବେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଶୁଭ ରଙ୍ଗ ହଳଦିଆ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଆପଣଙ୍କର ଦିନଟି ବାଧାବିଘ୍ନ ସହ ଅତିବାହିତ ହେବ। ବନ୍ଧୁ ବିଚ୍ଛେଦ ଘଟିପାରେ। ସାଂସାରିକ କଳହ ଠାରୁ ଆଜି ଆପଣ ସତର୍କ ରହିବା ଭଲ। ଆଜି ଦିନରେ ପରିବାରରେ ସାଂସାରିକ କ୍ଷେତ୍ରରେ ମନମାଳିନ୍ୟ ଦେଖାଦେଇପାରେ। ଶରୀରରେ ପୀଡ଼ା ପାଇବେ। ମାନସିକ ଅସ୍ଥିରତା ହେତୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଆପଣ ଆଜି ଦୁଃଖରେ ଦିନଟି ଅତିବାହିତ ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ଶୁଭ ରଙ୍ଗ କଳା ଓ ନୀଳ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଇନକମ୍ ଆଜି ବହୁତ ଭଲ ହେବ, ସଞ୍ଚୟ ମଧ୍ୟ ହେବ। ତେଣୁ ଆପଣଙ୍କର ଦିନଟି ଆଜି ଆନନ୍ଦ ଉଲ୍ଲାସର ସହ ଅତିବାହିତ ହେବ। ଉଦ୍ୟମ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ ହୋଇପାରୁନାହିଁ ତାହା ମଧ୍ୟ ଆଜି କରନ୍ତୁ। ଆପଣ ସେ କାର୍ଯ୍ୟରେ ମଧ୍ୟ ସଫଳତା ହାସଲ କରିବେ। ଆୟ ସଞ୍ଚୟ ବୃଦ୍ଧି ପାଇବ, ଖ୍ୟାତି ଅର୍ଜନ କରିବେ, ସୁଖ ବୃଦ୍ଧି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8। ଶୁଭ ରଙ୍ଗ କଳା ଓ ନୀଳ। ଏବେ ଜାଣିବା ଅନ୍ତିମ ରାଶି ମୀନ ରାଶି ବିଷୟରେ। ମୀନ ରାଶି, ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବେ। ମାନସିକ ଖୁସି ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ଶତ୍ରୁ ଆଜି ପରାସ୍ତ ହେବେ। କିଛି କାମ ଯଦି ରହିଯାଇଛି ଆଜି କରନ୍ତୁ, ତାହା ସେଥିରେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଆୟ ଯେତିକି କରିବେ ସଞ୍ଚୟ ମଧ୍ୟ ସେତିକି ବୃଦ୍ଧି ପାଇବ। ଆପଣ ଆଜି ଖ୍ୟାତି ଅର୍ଜନ କରିବେ, ସୁଖ ବୃଦ୍ଧି ହେବ। ପାରିବାରିକ କ୍ଷେତ୍ରରେ ଶାନ୍ତି ଜାରି ରହିବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3। ଶୁଭ ରଙ୍ଗ ହଳଦିଆ। ବର୍ତ୍ତମାନ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।